ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ମଟର ଛୁଇଁକୁ ଫ୍ରୋଜନ୍ କେମିତି କରିବା ଜାଣିବା। ପ୍ରଥମେ ମଟର ଛୁଇଁକୁ ସେଥିରେ ଚୋପାକୁ ବାହାର କରି ଭଲ ଭାବେ ପରିଷ୍କାର କରିନେବା। ଛୋଟ ଛୋଟ ଦାନା ଓ ଖରାପ ଦାନା ଗୁଡ଼ିକ ବାହାର କରିନେବା। ଗୋଟିଏ ପାତ୍ରରେ ତାକୁ ଧୋଇ ଦେଇ ସଫା କରିନେବା। ଗୋଟିଏ ପାତ୍ରରେ ପାଣି ବସାଇ ଗରମ କରିବା। ଏଥିରେ କିଛି ଲୁଣ, କିଛି ଚିନି ପକାଇ ତାକୁ ଫୁଟିବାକୁ ଦେବା। ପାଣି ଫୁଟିଲେ ସେଥିରେ ମଟର ଛୁଇଁ ଗୁଡ଼ିକ ପକାଇଦେବା। ମଟର ଛୁଇଁ ଗୁଡ଼ିକ ଉପରକୁ ଭାସିବାକୁ ଲାଗିଲେ ଆମେ ଜାଣିବୁ ଯେ ହେଇଗଲା। ଏହାକୁ ଆମେ ଛାଣି ଗୋଟିଏ ବରଫ ରଖି ପାଣିରେ ତାକୁ ଛାଣି ପକାଇଦେବା। ଏଇ ବରଫ ପାଣିରେ ପକାଇବା ଦ୍ୱାରା ତାର କଲର୍ ଚେଞ୍ଜ ହୁଏ ନାହିଁ ଆଉ ଚିନି ପକାଇବା ଦ୍ୱାରା ମଧ୍ୟ ମଟର ଗୁଡ଼ିକ ଗ୍ରୀନ୍ ଦେଖାଯାଏ। ଏହା କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ପୁଣି ଛାଣିଦେବା। ଛାଣି ଦେଇ ଗୋଟିଏ ସଫା କପଡ଼ାରେ ଏହାକୁ ଭଲ ଭାବରେ ମେଲେଇ ଦେବା। ଭଲ ଭାବରେ ମେଲେଇ ଦେବା ଯେପର୍ଯ୍ୟନ୍ତ ସେଥିରୁ ପାଣି ଅଂଶ ପୁରା ଶୁଖିଯିବ। ଏହାପରେ ଏହାକୁ ଆମେ କଣ୍ଟେନର୍ ବା ଜିପ୍ଲକ୍ ବ୍ୟାଗ୍ ବା ପଲିଥିନ୍ରେ ପ୍ୟାକ୍ କରି ଭଲ ଭାବରେ ରଖିନେବା। ଏହାକୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବା ରଖିପାରିବା। ଏହାକୁ ଘରେ ପ୍ରସ୍ତୁତ କରନ୍ତୁ।